ନମସ୍କାର ମୁଁ ସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭେଣ୍ଡିରେ ତ ଆପଣମାନେ ବିଭିନ୍ନ ପ୍ରକାର ରେସିପି ବନେଇକି ଖାଇଥିବେ, ତ ଏମିତି ଥରେ ମସଲା ଦେଇକି ଭେଣ୍ଡିକୁ ବନାନ୍ତୁ, ଭାତ ବା ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଭେଣ୍ଡିର ଏଇ ରେସିପିଟି ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି। ଏହି ଭେଣ୍ଡି ମସଲା ବନେଇବା ପାଇଁ ଏଇଠି ମୁଁ ଏକଦମ ପୁରା ଫ୍ରେଶ୍ ଭେଣ୍ଡି ନେଇଛି 250 ଗ୍ରାମ, ଆଉ ତାକୁ ଭଲସେ ଧୋଇ ନେଲା ପରେ ବଡ଼ ବଡ଼ ପିସେସ୍ କରି କାଟି ନେଇଛି, ଆଉ ମଝିରୁ ଗୋଟେ ଲେଖା ଏମିତି କଟ୍ ଲଗେଇ ନେଇଛି। ଏବେ ସେଥିରେ ଆମେ ଶୁଖିଲା ମସଲା ପକାଇକି ତାକୁ ଗୋଳେଇ ନେବା। 1/4 ଟିସ୍ପୁନ୍ ଏଇଥିରେ ଆମେ ହଳଦୀ ପାଉଡ଼ର ପକାଇବା, 1/2 ଛୋଟ ଚାମଚ ଏଥିରେ ଆମେ ଚିଲି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଉ 2 ବଡ଼ ଚାମଚ ବେସନ ପକାଇ ନେବା। ବର୍ତ୍ତମାନ ଏହିସବୁ ପକାଇ ସାରିଲା ପରେ ହାତରେ ତାକୁ ଏମିତି ଭଲସେ ଗୋଳେଇ ନେବା, ଆଉ ବିଲକୁଲ ବି ଏଥିରେ ପାଣି ଦେବାନି, ଏମିତି ଶୁଖିଲା ହିଁ ଗୋଳେଇବା। ଏବେ ୟାକୁ ଆମେ ଗୋଟେ ସାଇଡ଼କୁ ରଖିନେବା। ଆକୁ ଫ୍ରାଏ କରିବା ପାଇଁ ଗୋଟେ କଢ଼େଇ ଗରମ କରିବା, ସେଇଥିରେ ଆମେ 3-4 ଚାମଚ ଭଳିଆ ତେଲ ନେବା, ତେଲକୁ ଭଲସେ ଗରମ କରିନେବା। ଏଇଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତେଲ ଭଲସେ ଗରମ ହେଲା ପରେ ସେ ଭେଣ୍ଡିକୁ ପକାଇକି ଆମେ ଭଲସେ ତାକୁ ଭାଜି ନେବା, ଯେମିତି ଆମର ଭେଣ୍ଡିର ଲାଳ ଅଂଶ କଟିଯିବ ଆଉ ଭେଣ୍ଡିର କଲର୍ ମଧ୍ୟ ଟିକେ ଚେଞ୍ଜ ହୋଇଯିବ। ତ ସେଇ ପର୍ଯ୍ୟନ୍ତ ଆମେ ଭେଣ୍ଡିକୁ ଏମିତି ଲୋ ଟୁ ମିଡିୟମ୍ ଫ୍ଲେମ୍ରେ ତାକୁ ଏମିତି ଭାଜି ନେବା। ପ୍ରଥମେ ଆମେ ଭେଣ୍ଡିକୁ ଭାଜିଲା ବେଳେ ବିଲକୁଲ ବି ଆକୁ ଘୋରେଇବାନି, ଭେଣ୍ଡିର ଲାଳ ଅଂଶ କଟିଲା ପରେ ଆମେ ତାପରେ ଆମେ ଭେଣ୍ଡିକୁ ସିଝିବା ପାଇଁ ଟିକେ ଏମିତି 1.5-1.5 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ନେବା। ଭେଣ୍ଡିଟା ଏମିତି ବି ଆମର ବହୁତ କମ୍ ସମୟରେ ସିଝି ଯାଇଥାଏ, ମୁଁ ଏଇଠି ଅଳ୍ପ ତେଲ ନେଇ ଆକୁ ଏମିତି ଭାଜିକି କରୁଛି, ଆପଣ ଯଦି ଚାହିଁବେ ଅଧିକ ତେଲ ନେଇକି ଭେଣ୍ଡିକୁ ମଧ୍ୟ ଛାଣିକି କରିପାରିବେ ତରକାରୀ। ଏବେ ଦେଖନ୍ତୁ ଭେଣ୍ଡିଟା ଆମର ଭାଜି ବି ହୋଇଯାଇଛି ଆଉ ସିଝି ବି ଯାଇଛି, ତ ୟାକୁ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଭଳି ଭାବରେ ଆମେ ସବୁ ଭେଣ୍ଡିକୁ ଏମିତି ଭାଜି ନେବା, ଆଉ କାଟିଲା ବେଳେ ଭେଣ୍ଡିକୁ ଟିକେ ବଡ଼ ବଡ଼ ପିସେସ୍ କରି କାଟିନେବେ, ବିଲକୁଲ ବି ଛୋଟ ଛୋଟ ସାଇଜ୍ର କାଟିବେନି, ଟିକେ ବଡ଼ ବଡ଼ ସାଇଜ୍ର କାଟିଲେ ଏ ତରକାରୀଟା ବହୁତ ଭଲ ହୋଇଥାଏ। ଏବେ ଦେଖନ୍ତୁ ମୁଁ ସବୁ ଭେଣ୍ଡି ଗୁଡ଼ିକୁ ଏମିତି ଭାଜି ନେଇଛି। ତାପରେ ଆମେ ମସଲା ପାଇଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ, 2 କଞ୍ଚାଲଙ୍କା, 1/2 ଇଞ୍ଚର ଅଦା, 4-5 କୁଲା ରସୁଣ ନେଇଛନ୍ତି। ତ ୟାକୁ ଆମେ କ'ଣ କରିବା ନା ପୁରା ପ୍ଲେନ୍ କରି ବାଟି ନେଇଆସିବା। ତ ଏବେ ଆମେ ଆଉ ଗୋଟେ କଢ଼େଇ ଗରମ କରିନେବା, ସେଇଥିରେ ସେମିତି 2-3 ଚାମଚ ଭଳିଆ ତେଲ ଗରମ କରିନେବା। ଏଇଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଏଠି ରିଫାଇନ୍ ଅଏଲ୍ ମଧ୍ୟ ନେଇକି କରିପାରିବେ। ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କା ପକାଇ ନେବା, 1/2 ଛୋଟ ଚାମଚ ଜିରା ପକାଇ ନେବା, ଜିରା ଭଲସେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜ ପକାଇ ନେବା। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି, ତ ସେ ପିଆଜକୁ ଆମେ କ'ଣ କରିବା ନା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଏମିତି ଭାଜି ନେବା। ଏବେ ଦେଖନ୍ତୁ ପିଆଜଟା ଆମର ବହୁତ ଭଲସେ ଭାଜି ହୋଇଯାଇଛି, ଆଉ ସେଇ ଯେଉଁ ଟମାଟୋ ଅଦା ରସୁଣର ପେଷ୍ଟ ବନେଇକି ରଖିଥିଲେ ସେ ପେଷ୍ଟକୁ ଆମେ ଏଇଠି ଦେଇଦେବା, ଆଉ ଜାର୍କୁ ଧୋଇକି ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ଭଲସେ ତାକୁ ଏମିତି ଗୋଳେଇ ନେବା। ଆପଣ ଘରେ ଭେଣ୍ଡି ମସଲା କେମିତି ବନାନ୍ତି ଆଉ ମୋର ବନେଇବା ପ୍ରୋସେସ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ମସଲାକୁ ଆମେ ଏମିତି କ'ଣ କରିବା ନା 4-5 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି କଷି ନେଲା ପରେ ତରକାରୀକୁ ଆମେ ଅଧିକ ସ୍ୱାଦିଷ୍ଟ ବନେଇବା ପାଇଁ ଆଉ ତାର ଥିକନେସ୍ ପାଇଁ ଏଇଠି ମୁଁ 1/4 କପ୍ ଏଠି ଦହି ନେଇଛି। ବେଳେବେଳେ ଦହିକୁ ଆମେ ଡାଇରେକ୍ଟ ଦେଲେ ଆମର ଛେନା ଛିଣ୍ଡି ଯାଇଥାଏ ତରକାରୀରେ, ତ ସେଥିପାଇଁ ଦହିରେ ମୁଁ ଏଠି ଶୁଖିଲା ମସଲା ସବୁ ଗୋଳେଇ ନେଉଛି। 1/4 ଟିସ୍ପୁନ୍ ଏଠି ଆମେ ହଳଦୀ ପାଉଡ଼ର, ଆଉ 1/4 ଛୋଟ ଚାମଚ ଚିଲି ପାଉଡ଼ର, 1/4 ଛୋଟ ଚାମଚ ଧନିଆ ପାଉଡ଼ର, ଆଉ 1/4 ଛୋଟ ଚାମଚ ଏଇଠି ଆମେ କିଚେନ୍ କିଙ୍ଗ ମସଲା ଦେଇଦେବା। ଏହିସବୁ ପକାଇ ସାରିଲା ପରେ ଦହିକୁ ଆମେ ଭଲସେ ଏମିତି ଗୋଳେଇ ନେବା, ଦହିଟାକୁ ଆମେ ଭଲସେ ଏମିତି ଫେଣ୍ଟି ନେବା, ପୁରା ପ୍ଲେନ୍ କରି ଫେଣ୍ଟି ନେବେ। ନହେଲେ କ'ଣ ହେବ ନା ତରକାରୀରେ ଦହିଟା ଆମର ଖଣ୍ଡ ଖଣ୍ଡ ହୋଇକି ରହିଥାଏ। ତ ଏବେ ଦେଖନ୍ତୁ ମୁଁ ଭଲସେ ସେ ମସଲାକୁ ଦହି ସହିତ ମିଶାଇ ନେଇଛି, ଆଉ ମସଲା ବି ଆମର ଦେଖନ୍ତୁ ବହୁତ ଭଲସେ କଷି ହୋଇଗଲାଣି। ଏବେ ସେଇ ଯେଉଁ ଦହିରେ ମସଲା ସବୁ ଗୋଳେଇକି ରଖିଲେ ଏଇଠି ଆମେ ତାକୁ ଦେଇଦେବା, ଆଉ ଏଥିରେ ଆପଣ ବିଲକୁଲ ବି ଖଟା ଦହି ଦେବେନି, ପୁରା ଫ୍ରେଶ୍ ଦହି ନେବେ। ଆଉ ଦହି ଦେଲାବେଳେ ଗ୍ୟାସ୍କୁ ବନ୍ଦ କରିଦେବେ, ଦହି ଦେଇସାରିଲା ପରେ ମସଲା ସହିତ ଆମେ ତାକୁ ଭଲସେ ଟିକେ ଗୋଳେଇ ନେବା, ତାପରେ ଆମେ ଗ୍ୟାସ୍ର ଚୁଲାକୁ ଲଗାଇ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କଷି ନେବା। ଆଉ ସେ ମସଲାକୁ ଦେଇସାରିଲା ପରେ ଏବେ ମୁଁ ସେଇ ଜାଗାକୁ ଭଲସେ ଟିକେ ଧୋଇକି ଅଳ୍ପ ଟିକେ ଏଇଠି ମୁଁ ପାଣି ଦେଇଦେଉଛି, ପାଣି ଏଇଠି ମୁଁ 1 କପ୍ ଭଳିଆ ପାଣି ଦେଇଛି। ତ ପାଣି ଦେଇସାରିଲା ପରେ ଆମେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା, ଆଉ ତାପରେ ଆମେ ସେଇଥିରେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ପକାଇ ନେବା,
ଗ୍ରେଭିଟା ମୋତେ ଏଇଠି ବହୁତ ଠିକ୍ ଲାଗୁଛି, ତ ସେଥିପାଇଁ ମୁଁ ଏଇଠି ଆଉ ଗୋଟେ କପ୍ ପାଣି ଦେଇଛି। ତ ପାଣି ଦେଇସାରିଲା ପରେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା, ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲସେ ଟିକେ ସେ ପାଣିକୁ ଫୁଟେଇ ନେବା। ତ ପାଣିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଏଇ ତରକାରୀଟା ଏମିତି ବହଳିଆ ରହିଲେ ହିଁ ଖାଇବାକୁ ବହୁତ ଭଲ ଲାଗିଥାଏ, ବେଶୀ ପତଳା ରଖିବେନି ଝୋଳ। ଏହି ଭେଣ୍ଡି ମସଲାଟା ରୁଟି ବା ପରଠା ସହିତ ଖାଇବାକୁ ବେଶୀ ଭଲ ଲାଗିଥାଏ। ଯଦି ଆପଣ ଘରେ କେବେ ଏମିତି ବନେଇ ନାହାନ୍ତି ତାହେଲେ ଥରେ ନିଶ୍ଚୟ ବନାନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଏବେ ଦେଖନ୍ତୁ ପାଣିଟା ଆମର ବହୁତ ଭଲସେ ଫୁଟିଗଲାଣି। ପାଣିଟା ଆମର ଭଲସେ ଫୁଟିଗଲା ପରେ ଆମେ ସେ ଯେଉଁ ଭାଜିକି ରଖିଥିଲେ ଭେଣ୍ଡି, ତ ସେ ଭେଣ୍ଡିକୁ ଏଇଠି ଆମେ ଦେଇଦେବା। ଆଉ ଭେଣ୍ଡି ଦେଇସାରିଲା ପରେ ତାକୁ ଭଲସେ ଟିକେ ଏମିତି ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଟିକେ ଫୁଟେଇ ନେବା। ତ ଏହାଦ୍ୱାରା ମସଲାଟା ଆମର ଭେଣ୍ଡି ଭିତରେ ଭଲସେ ପଶିଥାଏ, ଆଉ ତା'ର କଲର୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ରେଡ଼ି ହୋଇଗଲା ଆମର ଏ ଭେଣ୍ଡି ମସଲା। ତ ଏମିତି ଭେଣ୍ଡି ମସଲା ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି। ଥ୍ୟାଙ୍କ ୟୁ।